ପ୍ରେମ ଶାଶ୍ୱତ ଓ ଚିରନ୍ତନ, ଏ କଥାକୁ ପ୍ରମାଣିତ କରି ଦେଖାଇଛନ୍ତି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଅଞ୍ଚଳର ଶୁଭ୍ରାଂଶୁ ଓ ଦେବସ୍ମିତା। ଦୀର୍ଘ 8 ବର୍ଷର ଅତୁଟ ଭଲ ପାଇବା ପୂର୍ଣ୍ଣାଙ୍ଗ ହୋଇଛି, ଆଉ ଦୁହେଁ ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆମେ ଏଥିପାଇଁ କହୁଛୁ ଯେ ଦୁଇ ଜଣଙ୍କ ପ୍ରେମରେ ଏକ କାହାଣୀ ଲୁଚି ରହିଛି। 2015ରୁ ଦୁହେଁ ଦୁହିଁଙ୍କୁ ଭଲ ପାଇ ଆସୁଥିଲେ, ଆଉ ଏମାନଙ୍କ ଭଲ ପାଇବା ଏତେ ନିବିଡ଼ ଥିଲା ଯେ ହୁଏତ କାହା ନଜର ଲାଗିଯାଇଥିଲା। ଆଉ ଅମାବାସ୍ୟାର ଅନ୍ଧାର ଭଳି 2019ରେ ଦେବସ୍ମିତାଙ୍କ ଜୀବନରେ ଅନ୍ଧାର ଘୁଟି ଆସିଥିଲା। ସେ ପାରାଲିସିସ୍ ଯୋଗୁଁ ଶଯ୍ୟାଶାୟୀ ହୋଇଥିଲେ। ସେବେଠାରୁ ତାଙ୍କର ହ୍ୱିଲ୍ ଚେୟାର ପାଲଟି ଯାଇଛି ଚଳପ୍ରଚଳର ମାଧ୍ୟମ। ମାତ୍ର ଦେବସ୍ମିତାଙ୍କ ଏଭଳି ପରିସ୍ଥିତିରେ ହାତ ଛାଡ଼ି ଦେଇନାହାନ୍ତି ଶୁଭ୍ରାଂଶୁ। ଆଉ ନିଜ ପ୍ରେମିକାକୁ ମଥାରେ ସିନ୍ଦୁର ଦେଇ ସାରା ଜୀବନ ପାଇଁ ଜୀବନସାଥୀ ରୂପେ ବାଛି ନେଇଛନ୍ତି। ସତରେ ଶୁଭ୍ରାଂଶୁ ଦେବସ୍ମିତା ଏ ସମାଜକୁ ଭଲ ପାଇବାର ଏକ ନିଆରା ନିଦର୍ଶନ ଦେଖାଇଛନ୍ତି। ଶୁଭ୍ରାଂଶୁ ଓ ଦେବସ୍ମିତାଙ୍କୁ ଆମ 24 ନ୍ୟୁଜ୍ ଓଡ଼ିଆ ପରିବାର ତରଫରୁ ଶୁଭେଚ୍ଛା ଓ ଅଭିନନ୍ଦନ। ହାପି ମ୍ୟାରିଡ୍ ଲାଇଫ୍ ଶୁଭ୍ରାଂଶୁ ଆଣ୍ଡ ଦେବସ୍ମିତା।